ମନ୍ଦିର ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ଛଥାକିଆ ଦର୍ଶନ ବ୍ୟବସ୍ଥା ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଦିବ୍ୟାଙ୍ଗ ବୃଦ୍ଧ ଓ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବାହାର କାଠ ଦର୍ଶନ ପାଇଁ ରହିବ ସୁଉଚ୍ଚ ରାମ୍ପ ଓ ଷ୍ଟେପ୍ ବ୍ୟବସ୍ଥା। ଏନେଇ ପ୍ରସ୍ତାବ ଦେଇଛି ଓବିସିସି। କାର୍ତ୍ତିକ ମାସ ପରେ ଡିଜାଇନ୍ର ସମୀକ୍ଷା ପରେ ହେବ ନିଷ୍ପତ୍ତି। କାର୍ତ୍ତିକ ମାସର ଭିଡ଼ ସରିଲା ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଟା ଶୃଙ୍ଖଳିତ ଦର୍ଶନର କଥାଟା ଯେଉଁଟା କୁହାଯାଇଥିଲା, ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତାର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ସେପଟେ ମାଗଣାରେ ମହାପ୍ରସାଦ ବଣ୍ଟନକୁ ସବୁ ମହଲରେ ସ୍ୱାଗତ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ସିଂହଦ୍ୱାରରେ ଆଉ ପୂର୍ବ ଭଳି ଭିଡ଼ ଜମୁନି। ହେଲେ ଚାରିଦ୍ୱାର ଦେଇ ପ୍ରବେଶ କରୁଥିବା ଭକ୍ତଙ୍କ ଗହଳିକୁ ଶ୍ରୀମନ୍ଦିର ଭିତରେ ନିୟନ୍ତ୍ରଣ କରିବା ହେଉଛି ସମସ୍ୟା। ଭିତର ବେଢ଼ାରୁ ନାଟମଣ୍ଡପକୁ ଯିବା ପାଇଁ ସାତ ପାହାଚ ଦ୍ୱାର ହିଁ ଏକମାତ୍ର ପ୍ରବେଶ ରାସ୍ତା ପୂର୍ବବତ ରହିଛି। ଏହାର ସେଭଳି ବିକଳ୍ପ ମଧ୍ୟ ନାହିଁ, ତେଣୁ ନାଟମଣ୍ଡପରେ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ନୂଆ ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର। ଏନେଇ ପ୍ଲାନ୍ ଦେଇଛି ଓବିସିସି। ଛତିଶା ନିଯୋଗ ବୈଠକରେ ଏହା ଅନୁମୋଦିତ ହୋଇଛି। ଏ ହେଉଛି ପୁରା ପ୍ଲାନ୍ର ଚିତ୍ର। ବାହାର କାଠ ଦର୍ଶନ ବେଳେ ବୟସ୍କ, ବୃଦ୍ଧ, ଶିଶୁ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ନୂଆ ହ୍ୟୁମାନ୍ ଚେନ୍ କରାଯିବ। ବାହାର କାଠଠାରୁ ଗରୁଡ଼ ସ୍ତମ୍ଭ ମଧ୍ୟରେ ଷୋହଳ ପିଲାର ଥିବା ଓସାରିଆ ସ୍ଥାନରେ ଷ୍ଟେପ୍ ଓ ରାମ୍ପ ବ୍ୟବସ୍ଥା କରାଯିବ। ପ୍ରସ୍ତାବିତ ଡିଜାଇନ୍ ଅନୁଯାୟୀ ବାହାର କାଠ ଅଞ୍ଚଳଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଛତାକିଆ ବା ଛଅଟି ଧାଡ଼ି କରାଯିବ। ପ୍ରତି ଧାଡ଼ି ଗୋଟିଏ କରି ଷ୍ଟେପ୍ ହୋଇ ରହିବ। ପ୍ରଥମ ଧାଡ଼ି ତଳ ଚଟାଣରେ ରହିବ, କିନ୍ତୁ ଦ୍ୱିତୀୟ ଧାଡ଼ି ବା ତା ପଛକୁ ଅର୍ଥାତ୍ ଛଅ ଇଞ୍ଚ ଉପରକୁ ଷ୍ଟେପ୍ ହୋଇ ରହିବ। ଏମିତି ଛଅ ଛଅ ଇଞ୍ଚ ଉଚ୍ଚତାରେ ଷ୍ଟେପ୍ ଗୁଡ଼ିକ ଷଷ୍ଠ ଧାଡ଼ି ପର୍ଯ୍ୟନ୍ତ ଅନୁସରଣ କରିବ। ଅର୍ଥାତ୍ ଯିଏ ପଛରେ ରହିବ ଆଗ ଲୋକ ଯେପରି ବାଧକ ନ ହେବ ସେପରି ଷ୍ଟେପ୍ ଉପରୁ ସେ ଦର୍ଶନ କରିପାରିବ। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମାର୍ଗଶିର ମାସରୁ ଏପରି ଦର୍ଶନ ପାଇଁ ବ୍ୟବସ୍ଥା ହେବ। ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତାର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ତାର ଯେଉଁଭଳିଆ ଭାବରେ ତାର ଯୋଜନା ଇତ୍ୟାଦି ଇତ୍ୟାଦି ଯାହା କରିବା କଥା ସେ କଥାକୁ ବି ଆମେ ଆଗକୁ ନେବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ମନ୍ଦିରକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଦର୍ଶନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରିବେ। ନୂଆ ପ୍ରସ୍ତାବିତ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ। ପ୍ରଥମରେ ଆମେ ଆସିଥିଲୁ 50 ଟଙ୍କାରେ ଆମେ ପେଟ ପୁରା ଖାଉଥିଲୁ, ଏବେ 150 ଟଙ୍କା ଖଣ୍ଡେ ହେଲାଣି ବୋଧେ। ମୁଁ ଗତ ଥର ଆସିଥିଲି ଏମିତି ଖାଇଥିଲୁ। ଆଉ ସରକାର ତ ଯେଉଁ ଘୋଷଣା କରିଛନ୍ତି ବହୁତ ଭଲ ଘୋଷଣା କରିଛନ୍ତି, କାହିଁକିନା ଏତଦ୍ୱାରା ଗରିବମାନେ ଆରାମରେ ପାଇପାରିବେ। ଲାଇନ୍ ବ୍ୟବସ୍ଥା ହେବ, ନାଟମଣ୍ଡପ ଏୟାର କଣ୍ଡିସନ ହେବ, ରାମ୍ପ ବ୍ୟବସ୍ଥା ହେବ, ଏଇସବୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବେଗାବେଗି କରିବା ଦରକାର। ଏବଂ ରାମ୍ପର ବ୍ୟବସ୍ଥା ଯେଉଁଟା ବାହାର କାଠ ପାଖରେ ଯେତେବେଳେ ଲୋକ ଛିଡ଼ା ହେବେ, ଗରୁଡ଼ ଖମ୍ବ ପାଖରେ ଯିଏ ଛିଡ଼ା ହେବେ ତାଙ୍କୁ ଦେଖାଯିବନି, ତେଣୁକରି ରାମ୍ପ ଗରୁଡ଼ ଖମ୍ବ ପାଖରେ ହେବା ଦରକାର ଏବଂ ବାହାର କାଠ ପାଖରେ ହେବା ଦରକାର। ଆଉ ଦିବ୍ୟାଙ୍ଗ ପାଇଁ ଯେଉଁ ବ୍ୟବସ୍ଥା ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ହେବା ଦରକାର। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଏଣିକି ମାଗଣାରେ ମହାପ୍ରସାଦ ପାଇବାର ସୁଯୋଗ ପାଇବେ ବୋଲି ଆଇନମନ୍ତ୍ରୀ କହିବା ପରେ ଭକ୍ତଙ୍କ ଭିତରେ ବେଶ ଉତ୍ସାହ। ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପ୍ରଥମ ଥର ପାଇଁ ପୁରୀରେ ଏଭଳିଆ ଗୋଟେ ବ୍ୟବସ୍ଥା ହେବ ଯେ ମନ୍ଦିରରୁ ଯିଏ ଫେରିଲା ବେଳକୁ ଟିକେ ମହାପ୍ରସାଦ ନେଇକି ଘରକୁ ଫେରିବ, ତା ପାଇଁ ପାଖାପାଖି ବର୍ଷକୁ 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ, କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼େଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସରକାର ନିଷ୍ପତ୍ତି ନେଲେ ଏହାକୁ ମାଗଣାରେ ଦେବା ପାଇଁ ସମସ୍ତ ଭକ୍ତ ଏଇ ଜିନିଷକୁ ପାଇପାରିବେ, ବନ୍ଧୁ ପରିଜନଙ୍କ ପାଇଁ ନେଇପାରିବେ ଏବଂ ସମସ୍ତ ଭକ୍ତ ମଧ୍ୟ ଆନନ୍ଦରେ ଖାଇବେ ଏବଂ ମହାପ୍ରସାଦ ପାଇକରି କୃତାର୍ଥ ଲାଭ କରିବେ ଏବଂ ପୁନର୍ଜନ୍ମ ବା ଲାଭ ହେବ ବି ତାଙ୍କ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି। ଯେଉଁ ଲ ମିନିଷ୍ଟର ଯାହା କହିଲେ ଏଇଟା ମୁଁ ସ୍ୱାଗତ କରୁଛି ଏବଂ ସମସ୍ତେ ସ୍ୱାଗତ ଯୋଗ୍ୟ, ସମସ୍ତେ ଟିକେ ମହାପ୍ରସାଦ ପାଇବେ, ଯିଏ ଆଉ ଯିଏ ଗରିବ ଲୋକ ଯିଏ ହେବ ଆଜ୍ଞା ମହାପ୍ରସାଦ ସବୁ ସମାନ। ଏହି ଯୋଜନା ପାଇଁ ବର୍ଷକୁ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱର ଖଇରାର ଗୋବିନ୍ଦପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ଦାସ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଯୋଗାଇ ଦେବା ପାଇଁ 20 ଲକ୍ଷ ଟଙ୍କା ଦାନ କରିଥିଲେ, ଯାହାକୁ ବ୍ୟାଙ୍କରେ ଡିପୋଜିଟ୍ କରାଯାଇ ତାର ସୁଧ ଅର୍ଥରେ ମହାପ୍ରସାଦ ଦେବା ପାଇଁ ସେ ନିବେଦନ କରିଥିଲେ। 2018-19 ଶ୍ରୀମନ୍ଦିର ବଜେଟ୍ରେ ଉଠିଥିଲା ମାଗଣା ମହାପ୍ରସାଦ ସେବନ ପ୍ରସଙ୍ଗ, ଏନେଇ 1.5 କୋଟିର ବ୍ୟବରାଦ ବି ହୋଇଥିଲା, ହେଲେ ନିଷ୍ପତ୍ତି ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା। ଏବେ ନୂଆ ସରକାରଙ୍କ ମାଗଣା ଅବଢ଼ା ଯୋଜନାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ଭକ୍ତ। ପୁରୀରୁ
वीडियो जर्नलिस्ट सनातन गणेश विक्रम का सह प्रियदर्शन महांती और आलोक आशुतोष को रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।